जय जगन्नाथ साଙ୍ଗମାନେ ମୁଁ ପୁଣି ଆଜି ଆସିଛି ଗୋଟେ ନୂଆ ଭିଡ଼ିଓ ନେଇକି। ବହୁତ ଦିନ ପରେ ଆସିଛି ତ ମୁଁ ଏଠି ଆମ୍ବ ପୁରା ଆଚାର କରିଛି, ଖଟା ମିଠା ଆମ୍ବ ପୁରା ଆଚାର। ଆସନ୍ତୁ ଦେଖିବା କେମିତି ଭାବରେ ମୁଁ ପ୍ରସ୍ତୁତ କରିଛି, ଆଉ ଯଦି ଭଲ ଲାଗେ ତାହେଲେ ନିଶ୍ଚିତ କରିବେ। ଦେଖନ୍ତୁ ମୁଁ କଞ୍ଚା ଆମ୍ବ ନେଇଯାଇଛି। କଞ୍ଚା ଆମ୍ବକୁ ଭଲସେ ଧୋଇ ଆଉ ତାକୁ କପଡ଼ାରେ ସଫା କପଡ଼ାରେ ପୁରା ସଫା କରିକି ପାଣି ବାହାର କରିଦେଇଛି, କାହିଁକିନା ପାଣି ରହିଲେ ଆଚାର ନଷ୍ଟ ହୋଇଯାଇପାରେ। ଏବେ ମୁଁ ଆମ୍ବର ସବୁ ଚୋପା ଆଉ ଡିମ୍ଫୁ ବାହାର କରିଦେଉଛି। ଦେଖନ୍ତୁ ମୁଁ ଏବେ ଭଲସେ ସବୁ ଆମ୍ବ ଗୁଡ଼ାକ ଚାଞ୍ଚି ଦେଇଛି ଆଉ ତାର ଚୋପା ସବୁ ଅଲଗା କରିଦେଇଛି। ଆଉ ଆସନ୍ତୁ ଏବେ ଗ୍ରେଟର ସାହାଯ୍ୟରେ ଆମେ କଦୁ କ୍ରସ୍ କରିବା। ଦେଖନ୍ତୁ ଆମ୍ବକୁ ଲମ୍ବା ଧରିକି ଆପଣ ଲମ୍ବା ଆକାରରେ କଦୁ କ୍ରସ୍ କରିବେ, ଯାହାଫଳରେ ଲଞ୍ଚ ଗୁଡ଼ା ବହୁତ ବଢ଼ିଆ ହେଇଥାଏ। ଦେଖନ୍ତୁ ବହୁତ ବଢ଼ିଆ ଦେଖାଯାଉଛି ଏବଂ ସବୁତକ ଆମ୍ବ ପୂରେଇ ସାରିଛି। ଏବେ ଆଚାର ପାଇଁ ପ୍ରସ୍ତୁତ କରିବି ମସଲା। ମସଲାରେ ମୁଁ ନେଇଛି ଗୋଟା ଲଙ୍କା ଆଉ ପାନମଧୁରୀ, ମେଥି ଆଉ ସୋରିଷ, ଧଳା ସୋରିଷ, ଜିରା, ଜୁଆଣି ଆଉ ଆମର ରହିଲା କଳା ଜିରା, ଏସବୁ ନେଇକି ମୁଁ ଭାଜିକି ଗୁଣ୍ଡ କରିଥିଲି। ତ ଏଠି ମୁଁ ଦେଖନ୍ତୁ ଏବେ ଆମ୍ବ ପ୍ରସ୍ତୁତ କରିଦେଉଛି ଆଚାର ପାଇଁ। ତ ଏଠି ମୁଁ ନେଇଯାଉଛି ସ୍ୱାଦ ଅନୁସାରେ ଲୁଣ, ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ହଳଦୀ ଦେଲେ ଆମର କଲରଫୁଲ୍ ଭଲ ହେଇଥାଏ ଆଉ ଖାଇବା ପାଇଁ ଟେଷ୍ଟ ବି ହେଇଥାଏ। ହଳଦୀ ଏମିତି ଗୋଟେ ଜିନିଷ, ଯେକୌଣସି ଜିନିଷରେ ନ ପଡ଼ିଲେ ଭଲ ଲାଗେନି। ଆଚାର ହଉ କି ଯେକୌଣସି ତରକାରୀରେ ନ ପଡ଼ିଲେ ଭଲ ଲାଗେନି। ତ ମୁଁ ଏଠି ଲୁଣ ହଳଦୀ ଦେଇଦେଇଛି। ଆଉ ଏବେ ବାଟିକି ଏବେ ଗୁଣ୍ଡ କରିକି ରଖିଛି ମସଲାରେ ମୁଁ 3ରୁ 4 ଚାମଚ ଖଣ୍ଡେ ଦେଇଦେବି ମସଲା ଗୁଣ୍ଡ, ଆଚାର ମସଲା। ଆଚାର ଯେତେବେଳେ କରିବେ ଆପଣ ଘରେ ମସଲା ତିଆରି କରିକି ଆଚାର କରିବେ, ତାର ଟେଷ୍ଟଟା ବହୁତ ବଢ଼ିଆ ହେଇଥାଏ। ଆଉ ମୁଁ ଯେତିକି କ୍ୱାଣ୍ଟିଟିର ମସଲା ନେଇଥିଲି ସେଇଟା ମୁଁ ଲେଖିଦେବି, ପଛରେ ଆପଣ ପଢ଼ିକି କରିବେ, ଦେଖିବେ ଆଚାରର ଟେଷ୍ଟ ପୁରା 2 ଗୁଣ ବଢ଼ିଯିବ, ବହୁତ ବଢ଼ିଆ ଲାଗିବ। ଏବେ ମୁଁ ଏଠି ଗୁଡ଼ ଦେଇଦେଉଛି। ଗୁଡ଼ ମୋ ପାଖରେ ଥିଲା ତ ମୁଁ ଗୁଡ଼ ସେମିତି ନେଇଯାଇଛି, କଞ୍ଚା ଗୁଡ଼। ଆଉ ମୁଁ ଏଠି ଟିକେ ଚୁଟକି ଭରି ହେଙ୍ଗୁ ଦେଉଛି, 2 ଚାମଚ କାଶ୍ମୀର ଚିଲି ଦେଉଛି। ମୁଁ ତାକୁ ଭଲସେ ଦେଖନ୍ତୁ ଭଲସେ ଏମିତି ହାତରେ ଗୋଳେଇ ଦେଉଛି। କ୍ଷମା କରିବେ ସାଙ୍ଗମାନେ, ମୁଁ ଏଠି ତେଲଟା ଆପଣଙ୍କୁ ଦେଖେଇବା ପାଇଁ ଭୁଲି ଯାଇଥିଲି। ତେଲ ମୁଁ ପଚାରିଗ୍ରାମ ଖଣ୍ଡେ ମୁଁ ତେଲ ଗରମ କରିକି ଥଣ୍ଡା କରିକି ଆଚାରରେ ପକାଇଛି, କିନ୍ତୁ ମୁଁ ଭୁଲି ଯାଇଛି ଦେଖେଇବା ପାଇଁ। ତ ଦୟାକରି ମୋତେ କ୍ଷମା କରିଦେବେ। ଆଉ ଆପଣ ତେଲକୁ ଗରମ କରିକି ଥଣ୍ଡା କରିକି ଆଚାର ଦେବେ। ଏବେ ଆସନ୍ତୁ ଆମେ ଆଚାରକୁ ଜାରରେ ଭରିଦେବା, ଖରାରେ 7ରୁ 8 ଦିନ ପର୍ଯ୍ୟନ୍ତ ରଖିବା। ଯାହାଫଳରେ ଖରାରେ ରଖିଲେ ଆମ୍ବର ଯେତିକି ପାଣି ବାହାରିଥିବ ସବୁ ପାଣି ମରିଯିବ, ଆଚାର ପୁରା ବଢ଼ିଆ ସେ ହେଇଯିବ। ଦେଖନ୍ତୁ ଏବେ ଆଚାରକୁ ଖରାରେ ଦେଇଦେଇଛି। ଖରାରେ ଦେବାର 7-8 ଦିନ ହେଇଗଲାଣି। ତ ଏବେ ଆମେ ଆଚାର ବାଉଲକୁ କାଢ଼ିବା, ଦେଖିବା କେମିତି ହେଇଛି। ଦେଖନ୍ତୁ ବହୁତ ବଢ଼ିଆ। ମୁଁ ଆଉ ଟିକେ ଆପଣଙ୍କୁ ଦେଖେଇ ଦେଉଛି, ବଢ଼ିଆ ହେଇଛି ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ତ ମୁଁ ଏବେ ରହୁଛି। ତ ଆପଣଙ୍କୁ ଯଦି ଆଚାରଟି ଭଲ ଲାଗିଥାଏ ତ ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଟିକେ ସେୟାର କରିଦିଅନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ। ରହିଲି, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।